काय ना तुम ना केशर भाई आगे केन गाँ न पड़ा आगे हमर केन ब्लॉक इधर मोरे बाहर बोला आगे मुरीबार ब्लॉक काय हला काय इच्छो ये गोड़ गोटे असुविधा हमारे केन गोड़? या ये गोड़ इधर काहे? असुविधा इन्होंने चाल मारना है ना ये आठुरु आठुरु ମାନେ ଏଟା ବୋକା ହେଇକିରି ଅଛି हाँ बोका ही करे अच्छे आगे ହଁ ସେତେ ଲାଗି ମୋର୍ ବେଳେ ପ୍ରତ୍ୟେକ ସବୁ ଦେଖି ହଉଛେ ଯେ କେନ୍ତିରେ ଦେଖଲ ଏଇଟା ଗାଁ କେମିତି ବୋଲି ନି ସେ ପ୍ରତ୍ୟେକ ସବୁ ନ ଦେଖୁଛେ ଆପଣ ନା ସବୁ ନେଟ୍ ବୋଲିକି ଆଶା ବି ହେଇ ଅଛି ଆଜ୍ଞା ଜୀବନ ରାକୁଲରେ ହେତେ ଲାଗି ଜାଣିଲା ଆଜ୍ଞା ଆସିଯାଇଛି ତମ କିଏ କହିଲେ ଗାଁର ପିଲାମାନେ କହିଲେ ଗାଁ ପିଲାମାନେ ସେ ମୋବାଇଲ ଧରି ମୁଁ ବି କହିଲେ ଆଜ୍ଞା ମୋବାଇଲ ଧରି ଗଲେ ହଁ କାଁ କହିଲେ ଏଇଟା କହିଲେ ଯେ ଏଇଟା ଆପଣ ନା ଧରଲେ ଆଉ ସେନେକେ ଯାଅ ସେନା ସବୁ କରିବେ ଆପଣ ଏକା ସବୁ କରିଦେବେ ମୁଇଁ କିଛି ନାଇଁ କହେ ଆମ ନେତା ନବୀନ ପଟ୍ଟନାୟକ ସେ କାଣା କି ସେ ସ୍ୱାସ୍ଥ୍ୟ କାର୍ଡ ପାଇଛ ତମେ ଆମର ଏନ୍ତା ସ୍ୱାସ୍ଥ୍ୟ କାର୍ଡ এই এন্তা স্বাস্থ্য কার্ডরে ହେଲା ଆମ ନବୀନ ପଟ୍ଟନାୟକ ଯେନ୍ ସହଯୋଗ କରୁଛନ୍ ଆମେ ଦେଖମା ଚେଷ୍ଟା କରମା କେନିକେ ପଠାବେ ଯେ ତାର ବ୍ୟବସ୍ଥା କରମା ହେଲା ଚିନ୍ତା ନାଇଁ କର ଠିକ